ଯେତେ ଯେତେ ରକମର ସେବା ନିବେଦିତ ହେଉଛନ୍ତି। ଏ ସକଳର ଉଦ୍ଦେଶ୍ୟ ହେଉଛନ୍ତି ପ୍ରଭୁଙ୍କ ଠାରେ ଏଇ ଯେଉଁ ସମ୍ରାଟତ୍ୱ ଭାବନକୁ ଉପଦ୍ଘୋଷଣ କରିବା, ସମସ୍ତଙ୍କ ନିକଟରେ ତାକୁ ପରିବେଷଣ କରାଇବା ଯେ ଇଏ କିଏ ଆସୁଛନ୍ତି, କୋଟି ବ୍ରହ୍ମାଣ୍ଡର ନାଥ, ଅଗତିର ଗତି। ତେଣୁ ଯାହାଙ୍କୁ ଦେଖିବା ପାଇଁ ଇନ୍ଦ୍ର, ଚନ୍ଦ୍ର, ଯମ, କୁବେର ସମସ୍ତେ ଅପେକ୍ଷା କରିଥାନ୍ତି, ଯାହାଙ୍କ ନିକଟରେ ହାତ ଯୋଡ଼ିକିରି ଠିଆ ହେଇଥାନ୍ତି, ମଣିମା ମଣିମା ବୋଲି କହୁଥାନ୍ତି ନିତ୍ୟ, ଯାହାଙ୍କ ପାଖରେ ଇନ୍ଦ୍ରଚନ୍ଦ୍ର ପାଲଟିଥାନ୍ତି ଭୃତ୍ୟ, ଏଇ ସେଇ ମଣିମା ସାକ୍ଷାତ ବିଷ୍ଣୁ, ଯାହାଙ୍କର ଆଜି ଅପୂର୍ବ ଜନ୍ମୋତ୍ସବ ବା ଆବିର୍ଭାବ ଦିବସର ସ୍ମାରକୀ ସ୍ୱରୂପ ସ୍ନାନୋତ୍ସବର ଯେଉଁ ଅପୂର୍ବ ପର୍ଯ୍ୟାୟ ଆସି ଉପସ୍ଥିତ ହୋଇଛନ୍ତି। ସେଇ ପର୍ଯ୍ୟାୟରେ ମହାପ୍ରଭୁ ମଣ୍ଡପ ଅଭିମୁଖେ ଯାତ୍ରା କରୁଛନ୍ତି। ଏପଟେ ବାରିପଦାରେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନୋତ୍ସବର ବିବିଧ ନୀତିକାନ୍ତି ମନ୍ଦିର ନିର୍ଦ୍ଧାରିତ ତାଙ୍କର ନୀତି ନିର୍ଘଣ୍ଟ ଅନୁସାରେ ପ୍ରଭୁଙ୍କ ନିକଟରେ ତାହା ନିବେଦିତ ହେଉଛନ୍ତି। ଆଉ ପୁରୀଠାରେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଚକା ଅପସର, ପ୍ରଭୁ ତଳେ ଯେଉଁଥିରେ ବସନ୍ତି ତା ନାଁ ହେଉଛି ଚକା। ଏ ତ ସବୁ ମାନେ ଗୋଲେଇ ଜିନିଷ ପ୍ରଭୁଙ୍କର ଭାରି ପ୍ରିୟ। ତାଙ୍କ ଆଖି ଗୋଲ, ପେଟ ଗୋଲ, ପାଦ ଗୋଲ। ଆଉ ଆପଣ ଦେଖିବେ ପ୍ରଭୁ ଯେଉଁଥିରେ ଚକାରେ ବସନ୍ତି ସେ ଯେଉଁ ପଥର ତାହା ମଧ୍ୟ ଗୋଲ, ଯେଉଁ ତୁଳା ଗଦି ପଡ଼େ ଚକାରେ ବିଜେ ହେଲା ପରେ ତାହା ମଧ୍ୟ ଗୋଲ, ପଛପଟେ ଯେଉଁଟା ବନ୍ଧା ଯାଉଛି ପ୍ରଭୁ ଯେଉଁଥିରେ ଆଉଜିକିରି ବସିବେ